ସତ କହି ପଛେ ମଲେ ମରିବି, ସତ କହିବାକୁ କିଆଁ ଡରିବି। ଆଜି ଆମ ସହ ଏହି ସ୍ୱତନ୍ତ୍ର ସାକ୍ଷାତକାରରେ ଆସି ଯୋଡ଼ି ହୋଇଛନ୍ତି ଏମିତି ଏକ ବ୍ୟକ୍ତିତ୍ୱ ଯାହାକୁ ପରିଚୟର ଦରକାର ନାହିଁ। ଏହି ସ୍ୱତନ୍ତ୍ର ସାକ୍ଷାତକାରକୁ ସ୍ୱାଗତ କରିବାକୁ ଚାହିଁବି ଓଡ଼ିଶାର ଜଣେ ପଶୁ ଡକ୍ଟର, ବରିଷ୍ଠ ସାମ୍ବାଦିକ ଓ ଆଗଧାଡ଼ିର ରାଜନେତା। ସେ ଆଉ କେହି ନୁହନ୍ତି, ଆମ ସମସ୍ତଙ୍କ ପ୍ରିୟ ଡକ୍ଟର ଦାମୋଦର ରାଉତ। ଓଡ଼ିଶାବାସୀଙ୍କ ପାଖରେ ଡକ୍ଟର ରାଉତଙ୍କ ଏକ ପରିଚୟ। ସେ ଏକ ଆଗଧାଡ଼ିର ରାଜନେତା, ତା ଛଡ଼ା ଆମେ ଜାଣିଛୁ ସିଏ ଏକ ପଶୁ ଡାକ୍ତର ମଧ୍ୟ। ଦର୍ଶକ ଏହା ଜାଣିବାକୁ ଚାହିଁବେ, ଦୁଇ ଦୁଇଟି ପ୍ରଫେସନ୍କୁ କିଭଳି ଭାବରେ ସମ୍ମାନ ମେଣ୍ଟେନ୍ କରିପାରୁଥିଲେ। ଉତ୍କଳ ଗୌରବ ମଧୁସୂଦନ ଦାସ କହିଥିଲେ, ସତ କହି ପଛେ ମଲେ ମରିବି, ସତ କହିବାକୁ କିଆଁ ଡରିବି। ସେ ସ୍ଥିତି ବର୍ତ୍ତମାନ ରାଜନୀତିରେ ନାହିଁ, ଦଳ କଥା ନୁହେଁ, ସମୁଦାୟ ରାଜନୈତିକ ସ୍ଥିତି ଏଭଳି ହେଇଛି, ଲୋକଙ୍କ ମନରେ ଏକ ଆଶଙ୍କା ସୃଷ୍ଟି ହେଇଛି, ତୁଣ୍ଡ ଖୋଲିଲେ ଦଣ୍ଡ ମିଳିବାର ଭୟ। ସେଇଥିପାଇଁ ଆଜି ପ୍ରତ୍ୟକ୍ଷ ରାଜନୀତିରେ ବହୁତ କଥା ଯେଉଁଟା ଲୋକଲୋଚନକୁ ଆସିବା କଥା ସେ ଆସିପାରୁନାହିଁ, କିନ୍ତୁ ମୋ ପକ୍ଷରେ ମୁଁ ତୁଣ୍ଡ ଖୋଲିଲେ ଦଣ୍ଡ ମିଳିବ ଇଏ ଭୟ ମୋ ପାଖରେ ନାହିଁ, କିନ୍ତୁ ମୁଁ ବର୍ତ୍ତମାନ କୌଣସି ରାଜନୈତିକ ଦଳରେ ନାହିଁ। ରାଜ୍ୟର ସମସ୍ୟା ସମ୍ପର୍କରେ ଯେତେବେଳେ ଆବଶ୍ୟକ ପଡ଼ୁଛି ମୋତେ ଗଣମାଧ୍ୟମର ବନ୍ଧୁମାନେ ଆସି ପଚାରିଲେ ମୁଁ ମୋର ମତ ମଧ୍ୟ ସ୍ପଷ୍ଟ ଭାବରେ ରଖୁଛି, ତେଣୁ ଏମିତି କିଛି ଆଶଙ୍କା କରିବାର ନାହିଁ। ନିଶ୍ଚିତ ଭାବରେ ଯେଭଳି ଆମେ ଜାଣିଥିବା, ଡକ୍ଟର ଦାମୋଦର ରାଉତ ଏକ ସତ୍ୟବାଦୀ, ସ୍ପଷ୍ଟବାଦୀ, କହିପାରିବା କି ନିଜର ସତ୍ୟତା ଓ ସ୍ପଷ୍ଟବାଦିତା ପାଇଁ କେବେ ନା କେବେ କେଉଁଠି ବିବାଦ ଘେରରେ ଛନ୍ଦି ହୋଇଛନ୍ତି। ମୁଁ ପୁରା କହିଲି ଗୋଟେ କଥା, ଦିଲ୍ଲୀଠୁ ମୁଁ ପଲ୍ଲୀ ଯାଏ, ଦେଶରେ ବର୍ତ୍ତମାନ ରାଜନୈତିକ ଚରିତ୍ର ବଦଳି ଯାଇଛି, ସତ୍ୟ କହିଲେ ଛାତି ଫାଟେ, ତେଣୁ ଛାତି ଫାଟିବା ଭୟରେ ଅନେକ ବ୍ୟକ୍ତି ସତ କହିବାକୁ ମଧ୍ୟ ଶଙ୍କା ପ୍ରକାଶ କରୁଛନ୍ତି, ସେ ହେଉଛି ବାସ୍ତବତା ରାଜନୀତିରେ। ମୋ କଥା ଯେତେବେଳେ ଉଠୁଛି ଯେ ଗଣମାଧ୍ୟମର ବନ୍ଧୁମାନେ କ୍ଷମତାରେ ନଥିଲେ, ସେଠିକି ଗଣମାଧ୍ୟମର ବନ୍ଧୁମାନେ ଯେତିକି ଚର୍ଚ୍ଚାକୁ ଆସନ୍ତି ସେଥିରୁ ସେ ନିବୃତ୍ତ ରହନ୍ତି ଏବଂ ନିବୃତ୍ତ ରହୁଛନ୍ତି। ମୁଁ ଜଣେ ବ୍ୟକ୍ତି ଦୀର୍ଘ 40 ବର୍ଷ ଧରି ଓଡ଼ିଶା ରାଜନୀତିକୁ ଥିଲି, ଗଣମାଧ୍ୟମର ବନ୍ଧୁମାନଙ୍କର ମୁଁ ଥିଲି ସବୁଠାରୁ ପସନ୍ଦର ବ୍ୟକ୍ତି। ପ୍ରତିଦିନ ମୋର ମତାମତ ନେବା ପାଇଁ ମୋ ପାଖରେ ସେ ଧାଡ଼ି ଲଗାଉଥିଲେ, କିନ୍ତୁ ଏବେ ମୁଁ ଦଳରୁ ବିଦାୟ ହେଲା ପରେ, ନିର୍ଦ୍ଦଳୀୟ ହୋଇ ରହିଲା ପରେ କ'ଣ ଭାବିକରି କେଜାଣି ଗଣମାଧ୍ୟମର ବନ୍ଧୁମାନେ ମୋ ପାଖକୁ କୁଚେତି ଆସୁଛନ୍ତି, ତେଣୁ ମୋର ସ୍ୱର ଜନସାଧାରଣଙ୍କ ପାଖରେ ଯେତିକି ଶାଣିତ ହୋଇକରି ପ୍ରବାହିତ ହେଉଥିଲା ତା ହେଉନାହିଁ। ଦେଖନ୍ତୁ, ନିଶ୍ଚିନ୍ତ ଭାବରେ ଆମେ ସବୁବେଳେ ଆପଣଙ୍କ ସ୍ୱରକୁ ଲୋକଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରିବୁ। ଆପଣ ଗଣମାଧ୍ୟମର ପ୍ରିୟ ଥିଲେ, ଅଛନ୍ତି, ଆଗକୁ ମଧ୍ୟ ରହିବେ। ଦର୍ଶକ ବନ୍ଧୁ ଜାଣିବାକୁ ଚାହିଁବେ ବିଜୁ ପଟ୍ଟନାୟକଙ୍କ ସହ କିଛି ଅଭୁଲା ସ୍ମୃତି। ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକ ହେଉଛନ୍ତି ମୋ ରାଜନୈତିକ ଜୀବନର ପ୍ରଜ୍ଞା ପୁରୁଷ। ଛାତ୍ର ଥିଲାବେଳେ ଷଷ୍ଠ ଦଶକର ପ୍ରଥମ ଭାଗରେ ଯେତେବେଳେ ସେ ମୁଖ୍ୟମନ୍ତ୍ରୀ ଥିଲେ, ଜଣେ ଛାତ୍ର ନେତା ହିସାବରେ ତାଙ୍କ ସହିତ ମୋର କିଛି ସାକ୍ଷାତ ଆଲୋଚନା ହୋଇଥିଲା। ତାପରେ ସିଏ ମୁଖ୍ୟମନ୍ତ୍ରୀତ୍ୱରୁ ଗଲେ, ମୁଁ ମଧ୍ୟ ପାଠପଢ଼ା ସାରିକରି ଚାକିରି କଲି। ପ୍ରାୟ 10 ବର୍ଷ ପରେ ହଠାତ୍ ସେ ମୋତେ ଡକାଇ ପଠାଇଲେ ଏବଂ କେମିତି କାହିଁକି ସେ ଜାଣିଛି ମୋର ମନେ ରଖିଛି ମୋତେ, ଏବଂ ମୋତେ କହିଲେ ତୁ ଚାକିରି ଛାଡ଼, ସାଧାରଣ ଜୀବନକୁ ଆ। ମୁଁ ପାରାଦ୍ୱୀପ ବନ୍ଦର କରିଥିଲି, କେତେ ସ୍ୱପ୍ନ ଦେଖିଥିଲି, କିନ୍ତୁ ଏ ସଂକୀର୍ଣ୍ଣ ମନ ରାଜନେତାମାନେ ଏଭଳି ଅଶାନ୍ତି ସୃଷ୍ଟି କରୁଛନ୍ତି ଶ୍ରମିକା ଦଳନାରେ। ପାରାଦ୍ୱୀପ ବନ୍ଦରର କାମ ମାସରେ 28 ଦିନରୁ 22 ଦିନ ବନ୍ଦ ହୋଇଯାଉଛି, ତୁ ଆସି ଦାୟିତ୍ୱ ନେ, ତୋ ଉପରେ ମୋର ଭରସା ଅଛି, ତୁ ପାରିବୁ। ତାଙ୍କ କଥା ମାନି ମୁଁ ଆସିଲି। ପାରାଦ୍ୱୀପ ବନ୍ଦରର ବିକାଶ ଆରମ୍ଭ ହେଲା। ବର୍ତ୍ତମାନ ଭାରତବର୍ଷରେ 12
ବୃହତ ବନ୍ଦର ଭିତରୁ ଏକ ନମ୍ବର ବନ୍ଦର ହେଇଛି। ଏବଂ ରାଜନୀତିରେ ପ୍ରବେଶ କଲା ପରେ ମୁଁ ପ୍ରଥମ ଥର ପାଇଁ ନିର୍ବାଚିତ ହେଲି 1977 ସ୍ୱର୍ଗତ ନିରବଣ ରାଉତରାୟ ମୁଖ୍ୟମନ୍ତ୍ରୀ ହେଲେ। କିନ୍ତୁ ବିଜୁବାବୁ ତାଙ୍କୁ କହିଲେ ମୋତେ ମନ୍ତ୍ରୀ କରିବା ପାଇଁ। ମୁଁ ବିଧାନସଭାକୁ ପ୍ରଥମ ଥର ଆସିଲା ପରେ ବି ମନ୍ତ୍ରୀ ହେଲି। ବିଜୁବାବୁ ମୁଖ୍ୟମନ୍ତ୍ରୀ ହେଲେ ମୁଁ ମନ୍ତ୍ରୀ ହେଲି। ନବୀନବାବୁ ମୁଖ୍ୟମନ୍ତ୍ରୀ ହେଲେ ମୁଁ ମଧ୍ୟ 4 ଥର ମନ୍ତ୍ରୀ ହେଲି। ଓଡ଼ିଶା ଶାସନ ନେଇ ବିଭିନ୍ନ ମୁଖ୍ୟମନ୍ତ୍ରୀମାନଙ୍କ ସହିତ ମୁଁ ପ୍ରାୟ 24 ବର୍ଷ କାଳ ଶାସନରେ ସଂସଦ ହେଇଛି। ରାଜ୍ୟର ଯେତେ ବିଭାଗ ଅଛି ତାର ପାଖାପାଖି ଅର୍ଦ୍ଧେକ ବିଭାଗର ମୁଁ ମନ୍ତ୍ରୀ ହେଇଛି। ଏବଂ ଏସବୁଥିରେ ମୋର ପଥ ପ୍ରଦର୍ଶକ ହେଉଛନ୍ତି ସ୍ୱର୍ଗତ ବିଜୁ ପଟ୍ଟନାୟକ। ସିଏ ମୋତେ କହିଥିଲେ ସମ୍ପତ୍ତି ଆହରଣ କରିବା ସାଧାରଣ ମଣିଷର ସ୍ୱାଭାବିକ ପ୍ରବୃତ୍ତି, ସିଏ ପ୍ରବୃତ୍ତିରୁ ଯେ ନିଜକୁ ନିବୃତ୍ତ ରଖିବ ସେବୁ ଲୋକ ପ୍ରତିନିଧି, ତାଙ୍କ କଥା ମୁଁ ମାନିଛି। ସିଏ କହିଥିଲେ କୌଣସି କାମ କରିବା ପାଇଁ ଯଦି ତୋର ବିବେକ ଏବଂ ବିଚାର କହୁଛି ସମାଲୋଚନାକୁ ଡରି ତୁ ବନ୍ଦ କରିବୁ ନାହିଁ, ତୋର ବିଚାର ସିଦ୍ଧ କାମ ତୁ ନିଶ୍ଚୟ କରିବ ଏବଂ ତାହା ମୁଁ କରିଛି। ସେଇଥିପାଇଁ ମୋତେ କୁହାଯାଏ ମୁଁ ସ୍ପଷ୍ଟବାଦୀ ଯେଉଁଥିପାଇଁ ବିବାଦକୁ ଯାଏ, କିନ୍ତୁ ବିବାଦକୁ ଯିବା ପାଇଁ ମୁଁ କିଛି କୁହେ ନାହିଁ। ଯେଉଁ କଥା ମୋର ରାଜନୈତିକ ଗୁରୁ ଭାବରେ ବିଜୁ ପଟ୍ଟନାୟକ ମୋତେ କହିଥିଲେ ଯେ ତୋର ବିଚାର ସିଦ୍ଧ କଥା ଯାହା ସ୍ପଷ୍ଟବାଦୀ ହେବୁ ସ୍ୱାଭିମାନୀ ହେବୁ ଏବଂ କେଉଁଥିରେ ତୁ ମୁଣ୍ଡ ନୁଆଇବୁ ନାହିଁ। ପାଖାପାଖି 35 ବର୍ଷ 40 ବର୍ଷ ବିଧାୟକ ହେଲି, 23-24 ବର୍ଷ ମନ୍ତ୍ରୀ ହେଲି। ମୋତେ ଆପଣମାନେ କୁହନ୍ତୁ ମୋର ଫାଇନାନ୍ସିଆଲି ଇଣ୍ଟିଗ୍ରିଟି ଉପରେ କିଏ ପ୍ରଶ୍ନ ଉଠାଇଛନ୍ତି? ମୁଁ ବହୁତ ଦୁର୍ନୀତି କରିଛି, ଏତେ ବିଭାଗର ମନ୍ତ୍ରୀ ହେଲି, ମୋ ଦକ୍ଷତା ଉପରେ କିଏ ପ୍ରଶ୍ନ ଉଠାଇଛନ୍ତି? କିନ୍ତୁ ଗୋଟିଏ ମାତ୍ର ମୋର ଦୋଷ ହେଲା ଯେ ମୁଁ ସ୍ପଷ୍ଟବାଦୀ, ଯେଉଁଥିପାଇଁ ମୋତେ ବର୍ତ୍ତମାନର ସ୍ଥିତିରେ ରହିବାକୁ ବାଧ୍ୟ କରାଯାଇଛି। ବିଜୁ ପଟ୍ଟନାୟକ ସାଙ୍ଗେ ଥିଲେ, ତାଙ୍କ ପୁଅ ନବୀନ ପଟ୍ଟନାୟକ ସହ ମିଶିକି ବି କାମ କରୁଛନ୍ତି। ନବୀନ ପଟ୍ଟନାୟକ ସହ କିଛି ବିଶେଷ ମୁହୂର୍ତ୍ତ? ନବୀନ ବାବୁ ଜଣେ ଭିନ୍ନ ସ୍ୱାଦର ରାଜନେତା, ବିଜୁବାବୁ ତାଙ୍କର ପିତା, କିନ୍ତୁ ବିଜୁବାବୁଙ୍କ ସାଙ୍ଗରେ ନବୀନ ପଟ୍ଟନାୟକକୁ ତୁଳନା କରାଯାଇପାରିବ ନାହିଁ। ବିଜୁବାବୁଙ୍କର ଦୃଷ୍ଟିଭଙ୍ଗୀ, ତାଙ୍କର ଚିନ୍ତାଧାରା ସମ୍ପୂର୍ଣ୍ଣ ଅଲଗା, ଯାହା ସହିତ ନବୀନ ବାବୁଙ୍କର ସମ୍ପର୍କ ନାହିଁ। ନବୀନ ବାବୁ ଜଣେ ଉଚ୍ଚ ଶିକ୍ଷିତ ଏବଂ ମୋର ଜ୍ଞାନ ଭିତରେ ଓଡ଼ିଶାରେ ଯେତେ ମୁଖ୍ୟମନ୍ତ୍ରୀ ହୋଇଛନ୍ତି ନବୀନ ପଟ୍ଟନାୟକର ଏକ୍ସପ୍ଲୋରର ହେଉଛି ସବୁଠୁ ବେଶୀ। ପୃଥିବୀର ବିଭିନ୍ନ ଦେଶକୁ ସେ ବାରମ୍ବାର ଗସ୍ତ କରିଛନ୍ତି ରାଜନୀତିକୁ ଆସିବା ପୂର୍ବରୁ, ଦୁନିଆକୁ ଦେଖିଛନ୍ତି, ଦୁନିଆରେ ବିଭିନ୍ନ ଦେଶରେ ବିଭିନ୍ନର ସଫଳତାକୁ ସେ ମାପିଛନ୍ତି। ତେଣୁ ଏଠି ମୁଖ୍ୟମନ୍ତ୍ରୀ ହେଲା ପରେ ତାଙ୍କର ସେଇ ଅଭିଜ୍ଞତା, ସେଇ ଦୃଶ୍ୟଭଙ୍ଗୀ ନେଇ ଓଡ଼ିଶାର ବିକାଶ ପାଇଁ ସେ କାର୍ଯ୍ୟ କରିଛନ୍ତି ଏବଂ ସଫଳତାର ସହିତ, ଯେଉଁ କାରଣ ରହୁ ନା କାହିଁକି 5 ଥର ଲଗାତାର ମୁଖ୍ୟମନ୍ତ୍ରୀ ହେଲେଣି ରେକର୍ଡ ଭାଙ୍ଗିଲେ, ଏପର୍ଯ୍ୟନ୍ତ କେହି ସେ କଥା ହୋଇନଥିଲେ। କେବଳ ପଶ୍ଚିମବଙ୍ଗର ଜ୍ୟୋତି ବସୁକୁ ଛାଡ଼ିଲେ ଭାରତବର୍ଷରେ ଆଉ କୌଣସି ବ୍ୟକ୍ତି ଲଗାତାର ଭାବରେ ଏତେ ଦିନ ମୁଖ୍ୟମନ୍ତ୍ରୀ ହୋଇନାହାନ୍ତି ଯେ ନବୀନବାବୁ ହୋଇପାରିଛନ୍ତି। କିନ୍ତୁ ତାଙ୍କର ଦକ୍ଷତା, କ୍ଷମତା ରହିବାର ଯେଉଁ ଦକ୍ଷତାକୁ ବିଚାର କଲେ ଅନେକ କଥା ଆସିବ, ତା ସତ୍ତ୍ୱେ ତାଙ୍କୁ ବିଜୁ ପଟ୍ଟନାୟକ ସାଙ୍ଗରେ ତୁଳନା କରାଯାଇପାରିବ ନାହିଁ। ଯୁବ ସମାଜ ପାଇଁ କିଛି ବାର୍ତ୍ତା? ବର୍ତ୍ତମାନ ପିଢ଼ିରେ ନିଜ ଦେଶକୁ, ନିଜ ମାଟିକୁ, ନିଜ ଜାତିକୁ ଆଗକୁ ନେବାକୁ ହେଲେ ଯୁବପିଢ଼ିର ଦାୟିତ୍ୱ ହେଉଛି ସବୁଠୁ ଅଧିକ। ସ୍ୱର୍ଗତ ବିଜୁ ପଟ୍ଟନାୟକ ପ୍ରତ୍ୟେକ କଥାରେ, ତାଙ୍କର ଭାଷଣରେ ସେ ଯୁବପିଢ଼ିକୁ ଉତ୍ସାହିତ କରି କହୁଥିଲେ ସ୍ପଷ୍ଟବାଦୀ ହୁଅ, ସ୍ୱାଭିମାନୀ ହୁଅ, ପଇସା ପଇସା ନଗଡ଼ି ନିଜ ଜାତିର ଏବଂ ମାଟିର ସ୍ୱାର୍ଥ ଏବଂ ସ୍ୱାଭିମାନ ପାଇଁ କାମ କର। ତ ସେଥିପାଇଁ ବହୁ ଯୁବ ନେତା
ସେତେବେଳେ ରାଜନୀତିକୁ ଆସିଥିଲେ, ସଫଳତା ସହିତ କାର୍ଯ୍ୟ କରିଥିଲେ। ତେଣୁ ଯୁବପିଢ଼ି ସଚେତନ ନହେଲେ ଦେଶ ଆଗେଇବା, ଜାତି ଆଗେଇବା ସମ୍ଭବ ନୁହେଁ। ତେଣୁ ସେଇ ଯୁବପିଢ଼ିକି ନିବେଦନ ହେଉଛି ଯେ ବ୍ୟକ୍ତିଗତ ସ୍ୱାର୍ଥକୁ ପରିହାର କରି ଭୟଭ୍ରାନ୍ତିକୁ ଛାଡ଼ି ସ୍ୱାଭିମାନୀ ହୁଅନ୍ତୁ, ସ୍ପଷ୍ଟବାଦୀ ହୁଅନ୍ତୁ ଏବଂ ଠିକଣା ବାଟରେ ଯିବା ପାଇଁ ଅନ୍ୟମାନଙ୍କୁ ପ୍ରଲୁବ୍ଧ କରନ୍ତୁ। ତ ଯେଭଳି ଆମେ ଦେଖିଥିଲେ ଆମ ସହ ଆମର ସ୍ୱତନ୍ତ୍ର ସାକ୍ଷାତକାରରେ ଆସି ଯୋଡ଼ି ହୋଇଥିଲେ ଡକ୍ଟର ଦାମୋଦର ରାଉତ, ଏକ ସୁନ୍ଦର ବାର୍ତ୍ତା ସହ ଏହି ଅଧ୍ୟାୟକୁ ଶେଷ କରିଛନ୍ତି। ଓଡ଼ିଶା ଭାସ୍କରକୁ ସମୟ ଦେଇଥିବା ଯୋଗୁଁ ବହୁତ ବହୁତ ଧନ୍ୟବାଦ।